ମଣିଷ ଜୀବନରେ ଅନେକ ଥର ଏମିତି କ୍ଷଣ ଆସେ ଯେମିତିକି ସେ ଭାବନା ଏବଂ ଚିନ୍ତାଧାରାକୁ କାହା ସହ ବାଣ୍ଟିବାକୁ ବ୍ୟାକୁଳ ହୋଇ ଉଠେ। ତାକୁ ଲାଗେ ଯେ ଏପରି କରିବା ଦ୍ୱାରା ତାହାର ମନ ହାଲୁକା ହୋଇଯିବ। କିନ୍ତୁ ପ୍ରକୃତରେ କ'ଣ ସବୁ କଥାକୁ କାହା ବାହାର କରି କହିଦେବା ଏତେ ଲାଭଦାୟକ ହୋଇଥାଏ? କ'ଣ କିଛି କଥା ଏମିତି ଅଛି ତାହା ଗୁପ୍ତ ରଖିବା ଆମ ପାଇଁ ଭଲ? କୁରୁକ୍ଷେତ୍ର ଯୁଦ୍ଧରେ ଭଗବାନ ଶ୍ରୀକୃଷ୍ଣ ଏହି ଦ୍ୱନ୍ଦ୍ୱରୁ ମୁକ୍ତ କରିଥିଲେ। ସେ ଅର୍ଜୁନଙ୍କୁ ଏହିପରି 7ଟି ଗୁପ୍ତ ମନ୍ତ୍ର କହିଥିଲେ, ଯାହାକୁ କୌଣସି ବ୍ୟକ୍ତିକୁ ଏବଂ ନିଜର ନିକଟତମ ବ୍ୟକ୍ତିକୁ ମଧ୍ୟ ବାଣ୍ଟିବା ଉଚିତ ନୁହେଁ। ଏହି ମନ୍ତ୍ରଗୁଡ଼ିକ କେବଳ ଶବ୍ଦ ନୁହେଁ, ବରଂ ଜୀବନର ସେହି ନୀତି ଯାହା ମଣିଷକୁ ପ୍ରତ୍ୟେକ ଅସୁବିଧାରୁ ରକ୍ଷା କରିପାରିବ। ତେବେ ଆସନ୍ତୁ ଜାଣିବା ସେହି ଭଗବତ ଗୀତା 7ଗୋଟି ଗୁପ୍ତ ମନ୍ତ୍ର, ଯାହାକୁ ଗୁପ୍ତରେ ରଖିଲେ ଆପଣ ଆପଣଙ୍କ ଜୀବନରେ ବଡ଼ ବିଜେତା ହୋଇପାରିବେ। ଦିନେ କୁରୁକ୍ଷେତ୍ର ଯୁଦ୍ଧକ୍ଷେତ୍ରରେ ଶ୍ରୀକୃଷ୍ଣ ନିଜ ସାରଥୀ ଅର୍ଜୁନଙ୍କ ସହ ବସିଥିଲେ। ଅର୍ଜୁନ ଶାନ୍ତ ଥିଲେ ଏବଂ ତାଙ୍କ ମନରେ ଏକ ଗମ୍ଭୀର ଉତ୍ଥାନ ପତନ ଚାଲିଥିଲା। ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଦେଖି ପଚାରିଲେ, ହେ ପାର୍ଥ, କ'ଣ ଭାବୁଛ? ତୁମ ମନ ଏତେ ବିଚଳିତ କାହିଁକି? ଅର୍ଜୁନ କହିଲେ, ହେ ମାଧବ, କ'ଣ ସବୁ କଥାକୁ ମନରେ ରଖିବା ଉଚିତ? ଯେତେବେଳେ ଲାଗେ ଯଦି ମୁଁ ମୋର ସମସ୍ତ ଭାବନା ଏବଂ ଚିନ୍ତାଧାରା ବ୍ୟକ୍ତ କରେ, ତେବେ ମୋ ମନ ହାଲୁକା ହୋଇଯିବ। ଶ୍ରୀକୃଷ୍ଣ ହସିଲେ ଏବଂ କହିଲେ, ହେ ଅର୍ଜୁନ, ଏହି ଚିନ୍ତା ହିଁ ମନୁଷ୍ୟର ବଡ଼ ଭ୍ରମ। ତେଣୁ ଏହି ଲୋକମାନଙ୍କୁ ଅଧିକ କଷ୍ଟ ହୋଇଥାଏ। ତେଣୁ ଯେଉଁମାନେ ହୃଦୟ ସରଳ ଏବଂ ବାଣୀରେ ଅସାବଧାନତା ହୋଇଥାନ୍ତି, ଯେଉଁମାନେ ପ୍ରତ୍ୟେକ କଥା, ପ୍ରତ୍ୟେକ ଭାବନା, ପ୍ରତ୍ୟେକ ଯୋଜନା ଏବଂ ପ୍ରତ୍ୟେକ ଦୁଃଖକୁ ଭାବି ନିଶ୍ଚିତ ଅନ୍ୟମାନଙ୍କୁ କହିଦେଇଥାନ୍ତି, ମନେ ରଖ, ସେହିପରି ଧନକୁ ପିଞ୍ଜରାରେ ସୁରକ୍ଷିତ ରଖାଯାଏ। ସେହିପରି କିଛି କଥାକୁ ମନରେ ରଖିବା ହିଁ ବୁଦ୍ଧିମାନ। କାରଣ କହିଦେବା ତ ସମସ୍ତେ ଜାଣନ୍ତି, କିନ୍ତୁ ଚୁପ୍ ରହିବା ଏକ କଳା ଏବଂ ଯିଏ କଳାରେ ନିପୁଣ ହୁଏ ତାକୁ କେହି ପରାଜିତ କରିପାରିବେ ନାହିଁ। ଶ୍ରୀକୃଷ୍ଣ ଗଭୀର ନିଶ୍ୱାସ ନେଇ କହିଲେ, ହେ ଅର୍ଜୁନ, ଆଜି ମୁଁ ତୁମକୁ ଭଗବତ ଗୀତାର ସେହି ଶାନ୍ତ ଗୁପ୍ତ ମନ୍ତ୍ର ବିଷୟରେ କହିବି, ଯାହାକୁ ତୁମେ ତୁମର ସବୁଠାରୁ ପ୍ରିୟ ବ୍ୟକ୍ତିଙ୍କୁ ବି ମଧ୍ୟ କହିବା ଉଚିତ ନୁହେଁ। କାରଣ ଯଦି ଏହି କଥାଗୁଡ଼ିକ ବାହାରକୁ ଆସେ, ତେବେ ଲୋକେ ତୁମକୁ ତୁମ ଶବ୍ଦ ଦ୍ୱାରା ଦୁର୍ବଳ କରିଦେଇଥାନ୍ତି। ତେବେ ଚାଲ ମୁଁ ତୁମକୁ କହୁଛି ସେହି 7ଗୋଟି ଗୁପ୍ତ ମନ୍ତ୍ର, ଯାହାକୁ ତୁମେ ତୁମ ଜୀବନରେ ଲୁଚାଇ ରଖିବ, ତେବେ ଜୀବନରେ କୌଣସି ଅସୁବିଧା ତୁମକୁ ଛୁଇଁ ପାରିବ ନାହିଁ। ପ୍ରଥମ ମନ୍ତ୍ର, ଘର ପରିବାରର ସମସ୍ୟାକୁ ଗୁପ୍ତ ରଖିବ। ଶ୍ରୀକୃଷ୍ଣ କହିଲେ, ପାରିବାରିକ ଦୁଃଖକୁ ପ୍ରକାଶ କର ନାହିଁ। ଜୀବନରେ ଏହି ପ୍ରଥମ ନିୟମକୁ ଯିଏ ନିଜ ଘରର ସମସ୍ୟାକୁ କେବେ ବି ବାହାର ଲୋକମାନଙ୍କ ଆଗରେ ପ୍ରକାଶ କରେ ନାହିଁ, ତାହା ଝଗଡ଼ା ହେଉ ବା ମନମାଳିନ୍ୟ ହେଉ ଏବଂ କୌଣସି ବ୍ୟକ୍ତିଗତ କଷ୍ଟ, ତାହାକୁ ଘର ବାହାରେ ଜାହିର କର ନାହିଁ। ଅର୍ଜୁନ ପଚାରିଲେ, ହେ ମାଧବ, ଯେତେବେଳେ ମନରେ ଦୁଃଖ ଥାଏ, ତେବେ କ'ଣ ତାକୁ ବାଣ୍ଟିବା ଉଚିତ? ଶ୍ରୀକୃଷ୍ଣ କହିଲେ, ହେ ଅର୍ଜୁନ, ଯେତେବେଳେ ତୁମ ନିଜର ଦୁର୍ବଳତା ଥାଏ, ତେବେ ଲୋକମାନେ ସେଗୁଡ଼ିକ ଯୋଡ଼ିବା ପରିବର୍ତ୍ତେ ଅଧିକ ବିଗାଡ଼ିବାକୁ ଲାଗିଥାନ୍ତି। ସେମାନେ ଦୟା ନୁହେଁ, କେବଳ ତାମସା ଚାହାନ୍ତି। ଥରେ ଗୋଟିଏ ଗାଁରେ 2ଟି ଭାଇ ରହୁଥିଲେ। ସେମାନଙ୍କ ଘରେ ପ୍ରାୟତଃ ଝଗଡ଼ା ହେଉଥିଲା। ଦିନେ ବଡ଼ ଭାଇ ପଞ୍ଚାୟତରେ ସାନ ଭାଇର ନିନ୍ଦା କରିଥିଲେ। ଏହାର ପରିଣାମ ଏହା ହେଲା ଯେ ସମଗ୍ର ପରିବାରର ପ୍ରତିଷ୍ଠା ନଷ୍ଟ ହୋଇଗଲା ଏବଂ ଲୋକେ ସେମାନଙ୍କଠାରୁ ଦୂରରେ ରହିଲେ। ଘରର କଥା ବାହାରକୁ ଆସିବା ମାତ୍ରେ ସମ୍ପର୍କର ମର୍ଯ୍ୟାଦା ନଷ୍ଟ ହୋଇଥାଏ ଏବଂ ଲୋକେ ତୁମର ଦୁଃଖକୁ ତୁମରି ବିରୁଦ୍ଧରେ ଏକ ଅସ୍ତ୍ର କରିନିଅନ୍ତି। ଏବଂ ଆହୁରି କହିଲେ, ହେ ଅର୍ଜୁନ, ଘରର ଝଗଡ଼ାକୁ ଯଦି ବାହାରକୁ ଚାଲେ, ତେବେ ତାହା ଘରର ମୂଳଦୁଆ ନଷ୍ଟ କରିଦେଇଥାଏ। ତେଣୁ ପରିସ୍ଥିତି ଯାହା ବି ହେଉନା କାହିଁକି, ନିଜର ଘର କଥାକୁ କେବଳ ନିଜ ଘରେ ରଖିବା ଉଚିତ। କାରଣ ବାହାରକୁ ଦୁନିଆ ଆଗରେ ମଲମ ନୁହେଁ, ବରଂ ଲୁଣ ଛିଞ୍ଚନ୍ତି। ଦ୍ୱିତୀୟ ମନ୍ତ୍ର, ନିଜ ରୋଜଗାର ଏବଂ ଧନକୁ ପ୍ରକାଶ କର ନାହିଁ। ଧନ ନ ପ୍ରକାଶିତ, ନିଜର ଧନକୁ କାହା ଆଗରେ ପ୍ରକାଶ କର ନାହିଁ। ଏହା ଦ୍ୱିତୀୟ ମନ୍ତ୍ର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ର ଅଟେ। ଜୀବନର ଆମଦାନୀ, ନିଜର ସମ୍ପତ୍ତି କିମ୍ବା ନିଜର ସଫଳତା ବିଷୟରେ କେବେ କାହାକୁ
ଠକୁଆ ନେଇ ସେ ଅର୍ଜୁନ ଏକ ଉଦାହରଣ ଦେଲେ। ଥରେ ଜଣେ ରାଜା ନିଜର ରାଜ୍ୟର ଧନ ସମ୍ପତ୍ତି ରହସ୍ୟ ଏବଂ ନିଜର ଧନ ସମ୍ପତ୍ତିର ଖଜଣା ସମସ୍ତଙ୍କ ଆଗରେ ଖୋଲି ଦେଇ କହିଲେ। କିଛି ଦିନ ପରେ ପଡ଼ୋଶୀ ରାଜ୍ୟମାନେ ତାଙ୍କ ଉପରେ ଆକ୍ରମଣ କଲେ ଏବଂ ତାଙ୍କର ସମସ୍ତ ଖଜଣା ଲୁଟି ନେଇଗଲେ। ଧନ ଯେତେ ଗୁପ୍ତ ରହିଥାଏ ସେତେ ସୁରକ୍ଷିତ ଥାଏ। ତାହା ଦେଖାଣିଆ କରିବା ନିଜକୁ ଲୋଭୀ ଏବଂ ଈର୍ଷାଳୁ ଲୋକମାନଙ୍କ ସାମ୍ନାରେ ଛିଡ଼ା କରିବା ସହିତ ସମାନ। ଶ୍ରୀକୃଷ୍ଣ କହିଲେ, ହେ ପାର୍ଥ, ତୁମେ କେବେ କୌଣସି ସଚ୍ଚାଧନୀକୁ ବ୍ୟକ୍ତିଙ୍କୁ ନିଜ ରୋଜଗାର ଦେଖାଣିଆ କରିବ ନାହିଁ। କିଛି ଲୋକ ତୁମ ପାଖକୁ ସାହାଯ୍ୟ ନେବାକୁ ଆସିବେ, କିନ୍ତୁ ତୁମକୁ ନୀଚ ଦେଖାଇବାକୁ ଚେଷ୍ଟା କରିବେ ଏବଂ କିଛି କେବଳ ଏଥିପାଇଁ ତୁମକୁ ଘୃଣା କରିବାକୁ ଲାଗିବେ କାରଣ ତୁମ ପାଖରେ ଯାହା ଅଛି ତାହା ସେମାନଙ୍କ ପାଖରେ ନାହିଁ। ସେ ସ୍ପଷ୍ଟ ଶବ୍ଦରେ କହିଦେଲେ, ଧନ ସବୁଠାରୁ ରକ୍ଷକ ହୋଇଥାଏ ତାର ଲୁଚି ରହିବା। ଯଦି ସେମାନେ ଜାଣି ନିଅନ୍ତି ତାହେଲେ ସେମାନେ ତୁମର ମାନ ସମ୍ମାନ ଛଡ଼ାଇ ନେବେ। ତେଣୁ ନିଜ ରୋଜଗାର ନିଜକୁ ଗୁପ୍ତ ରଖ, ଯେଉଁଥିରେ ତୁମର ମନ ସ୍ଥିର ଓ ନିଶ୍ଚିନ୍ତ ରହିବ। ତୃତୀୟ ମନ୍ତ୍ର ଭବିଷ୍ୟତରେ ଯୋଜନାକୁ ଗୁପ୍ତ ରଖ। ଶ୍ରୀକୃଷ୍ଣ କହିଲେ, କାର୍ଯ୍ୟସ୍ୟ ଯୋଜନାଂ ନ ପ୍ରକାଶିତମ୍, କାର୍ଯ୍ୟର ଯୋଜନାକୁ ପ୍ରକଟ କର ନାହିଁ। ହେ ଅର୍ଜୁନ, ଯେ ପର୍ଯ୍ୟନ୍ତ କୌଣସି ଯୋଜନା ସଫଳ ନ ହୋଇଛି ତାର କୌଣସି ବି ବ୍ୟକ୍ତିଙ୍କ ନିକଟରେ ପ୍ରକାଶ କରିବେ ନାହିଁ। ନିଜ ମନ ଭିତରେ ହିଁ ରଖ। ଯେଉଁ ଲୋକମାନେ ନିଜ ପ୍ରତ୍ୟେକ ପଦକ୍ଷେପର ଘୋଷଣା ପୂର୍ବରୁ ହିଁ କରିଦିଅନ୍ତି ସେମାନେ ହିଁ ପ୍ରାୟତଃ ନିଜର ଲକ୍ଷ୍ୟରେ ପହଞ୍ଚିବା ଆଗରୁ ହିଁ ବିଫଳ ହୋଇଥାନ୍ତି ଓ ବାଟ ଉଡ଼ି ଯାଇଥାନ୍ତି। ସେ ଜଣେ ବ୍ୟବସାୟୀଙ୍କ ଉଦାହରଣ ଦେଲେ। ଜଣେ ବ୍ୟବସାୟୀ ମସଲା ଗୁଡ଼ିକର ଏକ ବଡ଼ ବ୍ୟବସାୟ ଖୋଲିବାକୁ ଯୋଜନା କରିଥିଲେ। ସେ ଏହି କଥା ନିଜର ସମସ୍ତ ସମ୍ପର୍କୀୟ ଏବଂ ବନ୍ଧୁମାନଙ୍କୁ କହିଥିଲେ। ପର ସପ୍ତାହରେ ଜଣେ ଦୂର ବ୍ୟକ୍ତି ତାଙ୍କ କଥା ଶୁଣି ସେହି ସ୍ଥାନରେ ଆଉ ଏକ ଦୋକାନ ଖୋଲିଦେଲା ଏବଂ ବଜାର ଉପରେ ଖୋଲିଦେଲା। ଯେତେବେଳେ ବ୍ୟବସାୟୀ ଆସିଲେ ସେତେବେଳକୁ ବହୁ ଡେରି ହୋଇଯାଇଥିଲା। ପ୍ରତ୍ୟେକ ଚିନ୍ତାରେ ଏକ ମଞ୍ଜି ପୂରାଇଥାଏ। ଯଦି ବୁଣିବା ପୂର୍ବରୁ ହିଁ ସମସ୍ତଙ୍କୁ କହିଦିଅ ତେବେ ସେହି ତାହାକୁ ଚାପିଦେବ କିମ୍ବା ତୁମ ପୂର୍ବରୁ ଫଳ ନେଇଯିବ। ଶ୍ରୀକୃଷ୍ଣ କହିଲେ, ଯୋଜନାର ଅସଲ ଶକ୍ତି ତାହାର ନୀରବତାରେ ହୁଏ। ଯେ ପର୍ଯ୍ୟନ୍ତ ତୁମର କାମ ସମ୍ପୂର୍ଣ୍ଣ ହୋଇନାହିଁ ସେ ପର୍ଯ୍ୟନ୍ତ ଚୁପ୍ ରୁହନ୍ତୁ। ନିଜର ଇରାଦା, ନିଜର ଦିଗ ଏବଂ ନିଜର ପରିବର୍ତ୍ତୀ ପଦକ୍ଷେପକୁ କେବଳ ନିଜ ପାଖରେ ସୀମିତ ରଖନ୍ତୁ। ଏଗୁଡ଼ିକ ସମସ୍ତଙ୍କ ସାମ୍ନାରେ ଜାହିର କରିବା ତୁମେ ଅଯଥା ଭାର ଏବଂ ସମାଲୋଚନା ନିଜ ମୁଣ୍ଡ ଉପରକୁ ନେଇଥାଏ। ଏହି ସଂସାରରେ ତୁମର ଯୋଜନାର ରକ୍ଷା କରିବ ନାହିଁ, ତୁମର ବିଫଳତାର ଫାଇଦା ନେବ। ଚତୁର୍ଥ ମନ୍ତ୍ର ନିଜର ଦୁର୍ବଳତାକୁ ଗୁପ୍ତ ରଖ। ଶ୍ରୀକୃଷ୍ଣ କହିଲେ, ଆତ୍ମନ ଦୁର୍ବଳତାଂ ନ ପ୍ରକାଶିତମ୍, ନିଜ ଦୁର୍ବଳତାକୁ ପ୍ରକାଶ କର ନାହିଁ। ହେ ପାର୍ଥ, ଯେଉଁଦିନ ତୁମେ ନିଜର ଦୁର୍ବଳତା ଅନ୍ୟ କାହା ଆଗରେ କହିବ ସେଦିନ ନିଜେ ତୁମର ପରାଜୟ ଓ ପ୍ରଥମ ପାହାଚ ପହଞ୍ଚିଗଲା ବେଳେ ଅର୍ଜୁନ ପଚାରିଲେ, ହେ କେଶବ, ଆମେ ଆମ ପ୍ରୟୋଜନଙ୍କ ସାମ୍ନାରେ ନିଜର କଷ୍ଟ କିମ୍ବା ନିଜର ଦୁର୍ବଳତା କହିପାରିବା ନାହିଁ? ଶ୍ରୀକୃଷ୍ଣ ହସିଲେ ଏବଂ କହିଲେ, ପ୍ରିୟଜନ, ପ୍ରାୟତଃ ସେ ପର୍ଯ୍ୟନ୍ତ ତୁମ ସହ ଥାଆନ୍ତି ଯେପର୍ଯ୍ୟନ୍ତ ତୁମର ଶକ୍ତି ସେମାନଙ୍କୁ ଲାଭ ଦିଏ, କିନ୍ତୁ ଯେପରି ତୁମର ଦୁର୍ବଳତା ସାମ୍ନାକୁ ଆସେ ସେହି ଲୋକମାନେ ତୁମଠାରୁ ଦୂରେଇ ଥାଆନ୍ତି କିମ୍ବା ତୁମ ପଛରେ ତୁମ ଉପରେ ଆକ୍ରମଣ କରି ସେ ଯେତେବେଳେ ଯୁଦ୍ଧର କାହାଣୀ ଶୁଣାଇଲେ। ଜଣେ ଯୋଦ୍ଧା ତୀରକୁ ବହୁତ ଡରୁଥିଲେ। ସେ ନିଜର ନିକଟତମ ସାଥୀଙ୍କୁ ଏହି କଥା କହିଥିଲେ, କିନ୍ତୁ କିଛି ସମୟ ପରେ ସେହି ସାଥୀ ଶତ୍ରୁ ସହ ମିଶିଗଲା ଏବଂ ଯୁଦ୍ଧ ପ୍ରଥମେ ସେହି ଯୋଦ୍ଧାଙ୍କ ଆଡ଼କୁ ତୀର ଚଳାଇବାକୁ କହିଲା କାରଣ ସେ ଜାଣିଥିଲା ଏବଂ ସେଠାରେ ଆଘାତ କରିବାକୁ ହେବ। ଶ୍ରୀକୃଷ୍ଣ କହିଲେ, ଦୁର୍ବଳତା ସେହି ପର୍ଯ୍ୟନ୍ତ ତୁମର ଶକ୍ତି ଯେପର୍ଯ୍ୟନ୍ତ ତାହା ତୁମକୁ ଜଣାଥାଏ। ଯେଉଁଦିନ ତାହା ଅନ୍ୟ କାହାକୁ ଜଣାପଡ଼େ ତାହା ତୁମ ବିରୁଦ୍ଧରେ ସବୁଠାରୁ ବଡ଼ ଅସ୍ତ୍ର ହୋଇଯିବ। ଜଣେ ସ୍ୱଚ୍ଛ ଯୋଦ୍ଧା ସେଇ ଯିଏ ନିଜର କ୍ଷତକୁ ନିଜ ଭିତରେ ଲୁଚାଇ ରଖେ ଏବଂ ମୁହଁରେ ହସ ବିଜୟ ରଖେ। ଦୁନିଆରେ ବହୁତ ଲୋକ ତୁମକୁ ସାହାଯ୍ୟ କରିବା ପାଇଁ ନୁହେଁ ବରଂ ତୁମର ପରାଜୟରେ ତାମସା ଦେଖିବା ପାଇଁ ଛିଡ଼ା ହୋଇଥାନ୍ତି। ପଞ୍ଚମ ମନ୍ତ୍ର ନିଜ ଦାନର ପ୍ରଶଂସା କର ନାହିଁ। ଶ୍ରୀକୃଷ୍ଣ କହିଲେ, ଯଜ୍ଞସ୍ୟ ଦାନଂ ନ ପ୍ରଚାରତଃ କୃତଃ, ଯଜ୍ଞ ଏବଂ ଦାନର ପ୍ରଚାର କର ନାହିଁ। ହେ ପାର୍ଥ, ଯେଉଁ ଦାନ ମୁଁ ହେଇ କୁହାଯାଏ ତାହା ପୁଣ୍ୟ ନୁହେଁ ବରଂ ଅହଙ୍କାରର ପ୍ରଦର୍ଶକ ହୋଇଥାଏ। ଯେତେବେଳେ ତୁମେ ଦାନ କର ଏବଂ ପୁଣ୍ୟ ତାହାର ପ୍ରଶଂସା କର ତେବେ ତାହା ସାହାଯ୍ୟ ନୁହେଁ ବରଂ ନିଜର ଗର୍ବ ବଢ଼ାଇବାର ଉପାୟ ହୋଇଥାଏ।
ସେ ଅର୍ଜୁନ ବୁଝାଇଲେ। ଜଣେ ରାଜା ଦରବାରରେ ଘୋଷଣା କଲେ ଯେ ସେ ଏହି ବର୍ଷ ବହୁ ଦାନ କରିଛନ୍ତି। ଲୋକମାନେ ତାଙ୍କୁ ପ୍ରଶଂସା କଲେ। ସେହି ଦାନର ପୁଣ୍ୟ ହୋଇପାରିଲା ନାହିଁ, କାରଣ ତାହାର ପ୍ରଶଂସା ହୋଇଗଲା। ଦାନ ସେତେବେଳେ ଫଳପ୍ରଦ ହୁଏ ଯେତେବେଳେ ତାହା ଲୋକାୟିତ ଥାଏ। ଶ୍ରୀକୃଷ୍ଣ କହିଲେ, ଯଦି ତୁମେ ପ୍ରକୃତରେ କାହାକୁ ସାହାଯ୍ୟ କରିବାକୁ ଚାହୁଁଛ, ତେବେ ତାହାକୁ ଦୁନିଆକୁ କହିବାର କୌଣସି ଆବଶ୍ୟକତା ନାହିଁ। ଯେଉଁ ଦାନ ସଚ୍ଚା ହୃଦୟରୁ ଦିଆଯାଏ, ତାହା ସିଧା ଭଗବାନଙ୍କ ନିକଟରେ ପହଞ୍ଚେ। ବାକି ସବୁ କେବଳ ଲୋକ ଦେଖାଣିଆ। ଷଷ୍ଠ ମନ୍ତ୍ର, ଅପମାନ ଏବଂ ପରାଜୟ କାହାକୁ ଗୁପ୍ତ ରଖନ୍ତୁ। ଶ୍ରୀକୃଷ୍ଣ କହିଲେ, ଅପମାନ ପରାଜୟ ନ ଜନ ପ୍ରକାଶିତ। ଅପମାନ ଏବଂ ପରାଜୟକୁ ପ୍ରକଟ କର ନାହିଁ। ହେ ଅର୍ଜୁନ, ଜୀବନରେ ସମସ୍ତେ କେବେ ନା କେବେ ହାରନ୍ତି କିମ୍ବା ଅପମାନ ସହନ୍ତି, କିନ୍ତୁ ସେହି ପରାଜୟକୁ ବାରମ୍ବାର ଦୋହରାଇବା ନିଜର କ୍ଷତକୁ ଖୋଳିବା ସହିତ ସମାନ। ସେ ଅର୍ଜୁନଙ୍କୁ କହିଲେ, ଜଣେ ଯୋଦ୍ଧା ଯୁଦ୍ଧରେ ପରାଜୟର ସାମ୍ନା କଲେ ଏବଂ ସମସ୍ତଙ୍କୁ ନିଜର ପରାଜୟର କାହାଣୀ ଶୁଣାଇଲେ, କିନ୍ତୁ ଲୋକେ ସହାନୁଭୂତି ଦେଖାଇଲେ, କିନ୍ତୁ ଅଧିକାଂଶ ଲୋକ ତାକୁ ହାସ୍ୟପଦରେ ପ୍ରାପ୍ତ କରିଦେଲେ। ସେତେବେଳେ ପୁଣି ସେ ଯୁଦ୍ଧକ୍ଷେତ୍ରକୁ ହୋଇଥିଲେ ମଧ୍ୟ ସେଠାରେ ତାଙ୍କର ପରାଜୟ ଦେଖିବାକୁ ଲୋକ ଅପେକ୍ଷା କଲେ। ଏବଂ ତୁମେ କେବେ ଅପମାନ ସହିତ କେବେ ତାକୁ ନିଜର ଶକ୍ତିରେ ବଦଳାଅ। ଓ ଦୁନିଆ ବହୁତ ଚତୁର, ସେ ତୁମର ଦୁଃଖ ଉପରେ କାନ୍ଦିବ ନାହିଁ, ବରଂ ତାକୁ ତୁମ ମନ ରଖିବ ଏବଂ ତୁମ ବିରୁଦ୍ଧରେ ଉପଯୋଗୀ କରିବ। ଶ୍ରୀକୃଷ୍ଣ କହିଲେ, ସଚ୍ଚା ବିଜେତା ସେହି ଯିଏ ଯେତେ ପଡ଼ିକି ମଧ୍ୟ କିଛି ନ କହି ପୁଣି ଛିଡ଼ା ହୋଇଥାଏ ଏବଂ ବିଜୟର ନୀରବତା ଦ୍ୱାରା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦିଏ। ସପ୍ତମ ମନ୍ତ୍ର, ନିଜ ଭାବନାକୁ ଗୁପ୍ତ ରଖ। ଶ୍ରୀକୃଷ୍ଣ କହିଲେ, ମନୁଷ୍ୟ ଭାବ ନ ପ୍ରକାଶିତ ମନର ଭାବନାକୁ ପ୍ରକଟ କର ନାହିଁ। ହେ ପାର୍ଥ, ମଣିଷର ସବୁଠାରୁ ବଡ଼ ରହସ୍ୟ ତା'ର ମନ। ଯେଉଁ ବ୍ୟକ୍ତି ସମସ୍ତଙ୍କ ସାମ୍ନାରେ ନିଜ ମନ ଖୋଲିଦିଏ, ସେ ସବୁଠାରୁ ପ୍ରଥମେ ଭାଙ୍ଗିପଡ଼େ। ଶ୍ରୀକୃଷ୍ଣ ବୁଝାଇଲେ, ଯେତେବେଳେ ତୁମେ କାନ୍ଦୁଛ, କ୍ରୋଧିତ ହେଉଛ କିମ୍ବା ନିଜ କଷ୍ଟ ଜାହିର କରୁଛ, ସେତେବେଳେ ଲୋକେ ସହାନୁଭୂତି ନୁହେଁ, ବରଂ ତୁମ ଦୁର୍ବଳତାର ହିସାବ ମାଗନ୍ତି। ସେମାନେ ଭାବନ୍ତି ଯେ ତୁମକୁ ଯେଉଁଠାରୁ ଭଙ୍ଗା ଯାଇପାରେ। ଯଦି ତୁମେ କାହାକୁ କହିଲ ସେ କାହା ଉପରେ କ୍ରୋଧିତ, ତେବେ ଏହି କଥା ତୁମର ଶତ୍ରୁମାନଙ୍କ ନିକଟରେ ପହଞ୍ଚିପାରେ। ଯଦି ତୁମେ କାହାକୁ କହିଲ ଯେ ତୁମେ କାହାକୁ ଭଲ ପାଅ, ସେହି ଲୋକେ ସେହି ପ୍ରେମକୁ ଭାଙ୍ଗିବାକୁ ଚେଷ୍ଟା କରିବେ। ଏବଂ ଯଦି ତୁମେ ନିଜର କଷ୍ଟ ଜାହିର କରିବ, ତେବେ ଲୋକେ ତାହାର ସମାଧାନ ନୁହେଁ, ବରଂ ତାହାର ଫାଇଦା କଥା ଭାବିବେ। ଶ୍ରୀକୃଷ୍ଣ କହିଲେ, ଭାବନା ମଧ୍ୟ ଧନ ପରି ହୋଇଥାଏ। ଯାହା ସମସ୍ତଙ୍କ ସାମ୍ନାରେ ଆସେ, ତାହାର ମୂଲ୍ୟ କମିଯାଏ, କିନ୍ତୁ ଯାହା ଭିତରେ ସୁରକ୍ଷା ଭାବରେ ରଖାଯାଏ, ତାହା ଶକ୍ତି ହୋଇଥାଏ। ନିଜ ମନ କଥା କେବଳ ତାକୁ କୁହ ଯିଏ ବାସ୍ତବରେ ନିଃସ୍ୱାର୍ଥପର। ଯଦି ସମସ୍ତଙ୍କ ସାମ୍ନାରେ କେବଳ ହସ ଶାନ୍ତ ରୁହ। ଅର୍ଜୁନ ମୁଣ୍ଡ ହଲାଇ କହିଲେ, ହେ କେଶବ, ମୁଁ ବୁଝିଗଲି ପ୍ରତ୍ୟେକ ସମ୍ପର୍କରେ ପ୍ରେମ ଏବଂ ବିଶ୍ୱାସ ଥାଏ, କିନ୍ତୁ କିଛି କଥା ଏମିତି ଅଛି ଯାହାକୁ ଗୁପ୍ତ ରଖିବା ହିଁ ବୁଦ୍ଧିମାନ କାମ। ଶ୍ରୀକୃଷ୍ଣ କହିଲେ, ହେ ପାର୍ଥ, ଏହି ନୀତି ଜୀବନରେ ବଡ଼ କବଚ। ଯାହାକୁ ଧାରଣ କଲେ ତେବେ କେହି ତୁମକୁ ଭାଙ୍ଗି ପାରିବେ ନାହିଁ। ଯଦି ଭିଡ଼ିଓଟା ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।